ରାମାୟଣ ଯୁଦ୍ଧ ଶେଷରେ ରାବଣ ମୃତ୍ୟୁ ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, "ଯାଇ ରାବଣ ପାଖରୁ କିଛି ଜ୍ଞାନ ନେଇ ଆସ।" ଲକ୍ଷ୍ମଣ ରାବଣଙ୍କୁ ପଚାରିବାରୁ ରାବଣ କହିଲେ, "ଲକ୍ଷ୍ମଣ, ମୁଁ ତମକୁ କ'ଣ ଶିଖେଇବି? ବାସ୍, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ।" ଲକ୍ଷ୍ମଣ କହିଲେ, "ପଚାରନ୍ତୁ।" ରାବଣ କହିଲେ, "ତମେ ଜାତିରେ କ୍ଷତ୍ରିୟ, ମୁଁ ଜାତିରେ ବ୍ରାହ୍ମଣ। ମୁଁ ତମଠୁ ଜାତିରେ ବଡ଼। ମୁଁ ଚାରି ବେଦର ଜ୍ଞାନୀ, ମୁଁ ତମଠୁ ଜ୍ଞାନରେ ବଡ଼। ମୋ ପାଖରେ ସୁନାର ଲଙ୍କା, ମୁଁ ତମଠୁ ଧନରେ ବଡ଼। ମୋ ସେନା ତମଠୁ ବଡ଼। ସବୁଠୁ ବଡ଼ କଥା ହେଲା, ମୁଁ ମୋ ଜାଗାରେ ଯୁଦ୍ଧ କରୁଛି, ଆଉ ତମେ ଦୁଇ ବନବାସୀ, ସାତ ସମୁଦ୍ର ପାର କରି ମୋ ସହ ଲଢ଼ିବାକୁ ଆସିଲ। ପ୍ରଶ୍ନ ଏଇଆ ଯେ ମୁଁ ହାରିଲି କାହିଁକି?" ଲକ୍ଷ୍ମଣ କହିଲେ, "ରାବଣ, ମୋତେ ଜଣା ନାହିଁ।" ରାବଣ କହିଲେ, "ମୁଁ ତତେ ଏଇଆ ହିଁ ତ ଶିଖେଇବାକୁ ଚାହୁଁଛି। ତମେ ଚରିତ୍ରବାନ ଆଉ ମୁଁ ଚରିତ୍ରହୀନ। ମୁଁ ସେଇ ଜାଗାରେ ହାରିଗଲି, ଯୋଉଠୁ ଉଠିବା କୋଉ ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ।" ଆପଣମାନେ ଏଥିରୁ କ'ଣ ଶିଖିବାକୁ ପାଇଲେ, କମେଣ୍ଟରେ ନିହାତି ଜଣାନ୍ତୁ। ଶ୍ରୀରାମଙ୍କ ପାଇଁ ଗୋଟେ ଲାଇକ୍ ନିହାତି ଦିଅନ୍ତୁ।